ଜୟ ମା କିଚକେଶ୍ୱରୀ, ଜୟ ମୟୂରଭଞ୍ଜ ରାଜା। ଦେଖିପାରୁଥିବେ, ଏଇ ସୁକୁରୁଳିରୁ 2 କିଲୋମିଟର ମାତ୍ର ଖିଚିଂ। ତ ଖିଚିଂଟା ତ ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ଦେଖିକି ସାରିଥିବେ। କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁକୁରୁଳିର ଅବସ୍ଥା କେଉଁଭଳି, ପାଣି ଭର୍ତ୍ତି ହେଇଛି, କେମିତି ଏଠି ମାନେ ଯିବା ଆସିବା କରୁଛନ୍ତି ରୋଗୀମାନେ? ରୁହନ୍ତୁ, ଗାଡ଼ିଟା ଯାଇସାରେ, ତାପରେ ମୁଁ ଦେଖାଉଛି କେମିତି ଅବସ୍ଥା ଏଇ ଗଳିଟାରେ ହେଉଛି। ଏଇଟା ହେଉଛି ସୁକୁରୁଳି ସିଏଚସି ମେଡ଼ିକାଲକୁ ଯିବା ପାଇଁ ରାସ୍ତା। ଏମିତି ସବୁ ଅବସ୍ଥା ହେଇଛି, ପାଣି ଘରେ ପଶି ପୁରା ଅବସ୍ଥା ଖରାପ ହେଇଯାଇଛି। ଦେଖିପାରୁଥିବେ, ଏଇଠି କେମିତି ଯିବ ଗୋଟେ ପେସେଣ୍ଟ? ଏଇଟାର କ'ଣ କିଛି ବ୍ୟବସ୍ଥା ନାହିଁ। ପାଣି ଏଠି ଠିଆ ହେଇକି ହିଁ ରୁହେ, କୌଣସି ଆଡ଼େ ଯାଇପାରେନି। ମେସିନରେ ଉଠେଇକି ଟ୍ରାଏ କରୁଥିଲେ ବାହାରିବା ପାଇଁ ପାଣି, କିନ୍ତୁ ହେଇପାରିଲାନି। ମୁଁ ଏଠି ଛୁଆଟାକୁ ନେଇକି ଏତେବେଳୁ ତା ସ୍କୁଲ ବସ୍ ୱେଟ୍ କରିଛି, କିନ୍ତୁ ଆସିନି ବସ୍। ତାପରେ ମୁଁ ଏସବୁ ଦେଖେଇ ଦେଉଛି। ହଠାତ୍ ଗୋଟେ ଧଡ଼ାସ କରି କ'ଣ ଗୋଟେ ଶବ୍ଦ ହେଲା। ତାପରେ ଦୌଡ଼ି ଯାଇକି ଦେଖେ ତ ଏଠି ପୁରା ପାଣି, ପୁରା ଆଣ୍ଠୁଏ ତକ ପାଣି ବୁଡ଼ିକି ଥିଲା। ତାପରେ ପାଚେରୀଟା ବତରିକି ଏଠି ପଡ଼ିଯାଇଛି। କେମିତି ଅବସ୍ଥା ହେଇଛି ଦେଖିପାରୁଥିବେ, କେତେ କଷ୍ଟରେ ଲୋକମାନେ ଏଠି ରହୁଛନ୍ତି। ଏଇ ସାଇଡ଼୍ ଘର ଗୁଡ଼ା